ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 24 ତାରିଖ 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିନ 4ଟା 58 ପରେ ତୃତୀୟା ତିଥି, ମିଥୁନ ରାଶି ଏବଂ ଦିନ 12ଟା 59 ପରେ କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ସୋମବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶି ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ବହୁ ବ୍ୟୟ, ଅଚାନକ ଦୂର ସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟା ଏବଂ ବୋଝକୁ ଡାକିକି ଆଣିବେ। ଏହା ସତ୍ତ୍ୱେ କର୍ମକ୍ଷେତ୍ରରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିବେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆପଣ ମଙ୍ଗଳାଙ୍କର ଦର୍ଶନ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ତାଙ୍କୁ ଆପଣ ସେବା ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ରକ୍ତର ସମ୍ପର୍କୀୟ ଏବଂ ଅତି ଆତ୍ମୀୟ ଲୋକମାନଙ୍କ ସହିତ କିଛିଟା ମତାନ୍ତର ବା ବିଭିନ୍ନ ପ୍ରତିବନ୍ଧକମାନ ସେମାନଙ୍କ ଠାରୁ ସୃଷ୍ଟି ହେବାର ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ କିଛିଟା ସହାନୁଭୂତି ପ୍ରାପ୍ତ ହେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ପ୍ରୋବ୍ଲେମ୍ ଏବଂ ମାନସିକ ସ୍ଥିତି ଏସବୁ କିଛିଟା ସମସ୍ୟା ଦେଖାଦେଉଛି, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ନିଜର ବ୍ୟବସାୟ ବାଣିଜ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଏପରିକି ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭବାନ ହେବେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପୁରସ୍କୃତ ବା ପ୍ରଶଂସା ପ୍ରାପ୍ତି ହେବେ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂର ସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଯଥେଷ୍ଟ ସମସ୍ୟା, ହଠାତ୍ କୌଣସି ନିଷ୍ପତ୍ତି ନେବା ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସା ଯଥେଷ୍ଟ ବୃଦ୍ଧି ପାଇବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଜ୍ଞାନୀ, ଗୁଣୀ, ସାଧୁ ଏମାନଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ ଏମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ଆଜି ଧନ ସ୍ଥାନ ଯଥେଷ୍ଟ ବୃଦ୍ଧି ଘଟିବ ବା ଆର୍ଥିକ ଦିଗରୁ ଲାଭବାନ ହେବେ, କିନ୍ତୁ ଅଯଥା ଭ୍ରମଣ ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ କୌଣସି ଦରିଦ୍ର ବ୍ରାହ୍ମଣ ବ୍ୟକ୍ତି ଆପଣ ସାଧ୍ୟ ମତେ ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଧନ ଲାଭ, ଚାରିଆଡ଼ୁ ଅନେକ ସୁଯୋଗ ସୃଷ୍ଟି ହେବ, କର୍ମକ୍ଷେତ୍ର ବିସ୍ତାରିତ ହେବ, ଆର୍ଥିକ ଦିଗରୁ କମ୍ ପରିଶ୍ରମରେ ଯଥେଷ୍ଟ ଲାଭବାନ ହେବେ, ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ ସବୁଜ ରଙ୍ଗର ଘାସ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ନିଜର ସରାଉଣ୍ଡିଂ ବା ନିଜର ପଡ଼ୋଶୀମାନଙ୍କ ପାଇଁ ସେମାନେ ଚିନ୍ତାଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେଉଛି, କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ ଏସବୁ ଦିଗ ଗୁଡ଼ିକ ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ଶତ୍ରୁମାନେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରତିବନ୍ଧକମାନ ସୃଷ୍ଟି କରାଇବେ। ମା କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କିଛିଟା ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ବନ୍ଧୁମାନଙ୍କ ଠାରୁ ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ସହାନୁଭୂତି ପାଇବେ। କର୍ମକ୍ଷେତ୍ରକୁ ବିସ୍ତାରିତ କଲା ପରି ଅନେକ ସୁଯୋଗ ସୃଷ୍ଟି ହେବ। ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ନିଜର ଯଶ ଖ୍ୟାତି ଏପରିକି ରାଜନୈତିକ କ୍ଷେତ୍ରରେ ଏବଂ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ବା ଅନେକ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏବଂ ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଜ୍ଞାନୀ, ଗୁଣୀ, ସାଧୁ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ସେମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଏବଂ ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏସବୁ ଶତ୍ରୁମାନଙ୍କର ବୃଦ୍ଧି ଦ୍ୱାରା ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ। ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି। ଅନ୍ୟମାନଙ୍କ ପାଇଁ କଥା କହିବା, ବାକ୍ୟ ବିନିମୟ କରି ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ଆତ୍ମୀୟମାନଙ୍କ ସହିତ ସମ୍ପର୍କ ଗୁଡ଼ିକ ସଙ୍କୁଚିତ ହେଉଛି। କର୍ମକ୍ଷେତ୍ର ଅନେକ ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତାହା ସବୁ ହାତଛଡ଼ା ହେଉଛି। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଅନ୍ଧ, ଛୋଟା, ଯେଉଁମାନେ ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ କିମ୍ବା ବହୁ ଦିନ ହେବ ରୋଗଗ୍ରସ୍ତ ରହିଛନ୍ତି, ସେମାନଙ୍କୁ ଆପଣ ଔଷଧ ଆକାରରେ ହେଉ, ସେବା ଆକାରରେ ହେଉ, ବସ୍ତ୍ର ଆକାରରେ ହେଉ, ଆପଣ ସାଧ୍ୟ ମତେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ କ୍ଷେତ୍ରଟି ଆଜି ଯଥେଷ୍ଟ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ଅଯଥା ବ୍ୟୟ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ଧନ କ୍ଷୟ ହେବାର ଯୋଗ ରହିଛି। ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ ନାହିଁ। ଆପଣଙ୍କର ରକ୍ତଚାପ, ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯେତେ ପାରୁଛନ୍ତି ରୋଗଗ୍ରସ୍ତ, ଅଙ୍ଗହୀନ ବ୍ୟକ୍ତି, ଆପଣ ସାଧ୍ୟ ମତେ ଆଜି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବହୁ ବ୍ୟୟ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ନିଜର ବାହ୍ୟ ସମ୍ପର୍କ ଗୁଡ଼ିକ ସଙ୍କୁଚିତ ହେଉଛି, କିନ୍ତୁ ପାରିବାରିକ ସମ୍ପର୍କରେ ଯଥେଷ୍ଟ ବୃଦ୍ଧି ଘଟିବ। ନିଜର ସନ୍ତାନମାନଙ୍କର କାର୍ଯ୍ୟକଳାପ, ଏପରିକି ଆର୍ଥିକ ସାହାଯ୍ୟ ଆପଣ ପ୍ରାପ୍ତ ହେବେ। ରାଜନୈତିକ କ୍ଷେତ୍ର ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଯଥେଷ୍ଟ ସମ୍ମାନିତ ହେବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର କିଛି ଖାଦ୍ୟ ପ୍ରଦାନ କରନ୍ତୁ। ହେଇଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ